नमस्कार जय जगन्नाथ भाई और भौनी माने केमिति अछंती आपण माने आशा करूछे समस्त थिबे भलरे आ मो भी अछि भलरे। रिसेंटली आपण माने खबर पाइथिबे रील्स रो हो किबा न्यूज रो हो जोटि भी ओटे देखिथिबे आमर केन्द्रापडार रसावळी कि मिलि जाइछि जीआई टैग जहा फळरे आमर रसावळी आजि केवल ओडिसा रे किबा भारत रे नै सारा विश्व दरबार रे परिचित होइ पारिछि। जो माने केन्द्रापडार आ ओडिसा रो भी समान को बैंच ओटे गर्वर दिन आ हो आज्ञा मु सेइ केन्द्रापडार आम घर पिलादिन बहुत रसावली खाई तो आप यूट्यूब जब भी रसावली आज सर्च कर भिन्न भिन्न प्रकार मिलजिव कि आज आपको से ही आम केन्द्रापड़ार जोटा कि आम महा जो बलदेवजी प्रसाद हुए से ही रसावली अथेन्टिक वे आज केमी बनाए आपको देखेबी आ मो सांग चंद्रन को तो आप जानते मो रूममेट घर हूँ नयागढ़ सेपटे फेमस हो छेनापोड़ से जितेबाला आस सब कह छेनापोड़ छेनापोड़ या भाई के रसावली चाख कि से के चाखिनी आउ मोर बनवा के मुड है नहीं तो आज न्यूज देखला पर मत इच्छा हाला बनवा को तो आज बनईकी चखेब आ जनईदेव आम केन्द्रापड़ा रसावली किसी कम नुह आउटा बनवा किसी रकेट साइंस नु बहुत ही इजी सीरीयसली बहुत इजी केवल दु तीन टाइम इनग्रीडियंट दरकार जमीक छेना आ चीनी किसी क्षीर आलाइची टे फ्लेवर पर दरकार केसर हेल्ले चलो ना चलो आप हलदी पकईबी ये क्षीर कलर को येलो करेंगे येलो कलर टे टे मैंने अथेन्टिक लुकटा दिए तो चलो बनैया डेरी करें जल्दी जल्दी बनैवा लेट्स गो। आउ हाँ आधे किसी मैदा कि अटो दरकार कारण खाली छेनार कले टाण हो सफ्ट करेंगे आधे किसी मैदा हो कि अटा हो पकड़े चलो कि केन्द्रापड़ा पक जाए अटा मैदाटा जेहतु देहपे खराब मैंने भल न तो आप अटा भी पकई पारे मुझे बसी जाइए रसावली प्रिपेरेसन और यहाँ बहुत ही कम समय आप बेस समय भी नष्ट करें और जी भी चाहिए बनई पार्बा तो आप घर था कि कौन से पिलादी मेस कि हस्टेल रोज सी भी आराम से बनई पारे आम फास्ट टेप हूँ कि चीनी की गुंड करदे जोटा कि आम रसावली डोर यूज करवा बाकी चीनी आम यूज करवा रसावली क्षीर को मीठा करने लगे तो जो मैं ग्राइंडर ना जमा व्यस्त हुआना आप चाहिए सेम दस्तर भी कुटिक गुंड करेंगे जो इच्छा अच्छे तो सब संभव हो पार मो पाखे भी ग्राइंडर ना जो मो मेस रोज तो मुझे कुटी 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 गुंड करी जो मैंने मेस कि हस्टेल रोथे से सहित भल से परिचित थे ये हूँ मेडिटेशन बाउल सरी ये हूँ ग्राइंडर एमती कुटी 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 चीनी की गुंड कर टाइम लगे मुझे कुटी सारी आप सहित भेट हो देखु चीनी गुंड हो जाए बेस टाइम भी जाए मात्र दुई तीन मिनिटर छेचाची पर चीनी ये किसी गुंड हो जाए आम ग्राइंडर जेहतु ना आम एत प्लेन भी आशा करें ये भी कम चलीज चल परफेक्ट ही हम देखते ये किसी टेक्सचर रहा चीनी जोटा कि काफी तो चलो नेक्स्ट प्रोसेस चीनी की काढ़ किसी इलाइची गुंड कर तो नेक्स्ट प्रोसेस किटा इलाइची आड करदे आम रसावली फ्लेवर पर ये गोटा ही जिनस काफी इलाइची और क्षीर यार ही फ्लेवर में ही रसावलीटा पूरा वाह महकी उठ बेस किसी दरकार नहीं एमती चार पाँचटा इलाइची गुंड करदे जोटा कि आम रसावली डोरे भी यूज हम रसावली क्षीर में भी पुणी दीर्घ दु तीन मिनट छेचा छेची पर गुजराती हो जाए गुंड मान तो चोपा गुंड है गुजराती मंजी गुड़ा गुंड हो जाए तो जो प्लेन गुंडटा रहा गुजराती तो मंजी जोटा होता यूज करा रसावली डोरे आज जो रहा चोपा फोपा जोटा कि खदड़ टे रही है सही यूज करा क्षीर में नेक्स्ट स्टेप हूँ रसावली डो प्रिपेरेसन जहाँ कि मुझे नहीं छेना अल्प किसी अटा देखा अटा अधिक कि बहुत कम यूज हम अटा आमर गुंड होता चीनी जो देखा ब्लाक ब्लाक लगे आगे कौन थी तो ये अच्छी गुंड गुजराती एतिक जिनस दरकार चल प्रिपेयर करा डो तो जेहतु आम दिज खाइब मुझे बेस क्वांटीटर नहीं ना मिठा एत भी खाइले भल लगे तो यू मात्र 150 ग्राम भाया छेना नहीं अल्प किसी अटा बाइंडिंग सुगर पाउडर लास्ट इलाइची पाउडर आ रसावली टी फ्लफी बनवा लगे मुझे अल्प सोडा नहीं भल से हाथ में चकड़ी पूरा गोटे अटा भाया डो प्रिपेयर करदे आ चेषा करेंगे जो डोटा टे खदड़ा खदड़ा अच्छे संपूर्ण भाव प्लेन करा केमी हम एमती पापुल हाथ में धरी घसवे डो एम घसी घसी प्लेन करदे तो मुझे प्लेन कर सारे डो प्रिपेयर कर सारे आपको देखा केमती है ए देखु केमती अटा गोला भाई होगा पूरा सॉफ्ट आउ मान कौन तक कहते फ्लफी फ्लफी तो नुह जहाँ भी हो सी देखते पूरा अटार जमी डो हुए सेमती है
ତ ଘରୋଇ ଇଏରେ ଘରେ ରସାବଳି କଲେ ଫାଇଦା କ'ଣଟା ନା ଆପଣ ଏଥିରେ ଅଳ୍ପ ପରିମାଣରେ ଅଟା କିମ୍ବା ମଇଦା ୟୁଜ୍ କରିବେ, ଯଦି ସେଇଟା ବାହାରକୁ ଦୋକାନରୁ କିଣୁଛନ୍ତି ସେମାନେ ପ୍ରଫିଟ୍ ପାଇଁ ଆଦେହରେ ବହୁତ ପରିମାଣରେ ଆଡ଼୍ କରିଦେଇଥିବେ ମଇଦା ହଉ କିମ୍ବା ଅଟା ହଉ। ଆମର ରସାବଳିରେ ଏତେ ଅଟା କିମ୍ବା ମଇଦା ଦରକାର ନାହିଁ, ଆମର କେବଳ ବାଇଣ୍ଡିଙ୍ଗ ପାଇଁ ଯେତିକି ଦରକାର, ମାନେ ଛେନାକୁ ଭଲସେ ବାଇଣ୍ଡ କରିବା ଲାଗି ଯାହା ଦରକାର। ଆଉ ଛେନା ନେଲାବେଳେ ଟିକେ ଚୁପୁଡ଼ିକି ନେବେ, ଯଦି ଓଦା ଛେନା ନେଇଯାଇଥିବେ ଭୁଲରେ ତାହେଲେ ବହୁତ ସାରା ପୁରେଇବାକୁ ପଡ଼ିବ ଆପଣଙ୍କୁ ଅଟା କିମ୍ବା ମଇଦା, କାରଣ ସେ ଓଦା ଥିବ ଆଉ ଚିକି ମାନେ ବୁଝିପାରୁଥିବେ ତ ଚିକିଟା ହେବନି। ଏଇଭଳିଆ ହେଇଯିବ ମୋ ଡୋ ପ୍ରିପାରେସନ ହେଇଗଲା। ଏବେ ବଡ଼ ଡୋରୁ ଛୋଟ ଛୋଟ ଡୋ ବନେଇଦେବା ଯେଉଁଟାକି ଆମେ ଛାଣିବା ଲାଗି। ବର୍ତ୍ତମାନ ସେ ବଡ଼ ଗୁଳାରୁ ମୁଁ ଛୋଟ ଛୋଟ ଗୁଳା ସବୁ ଅଲଗା କରିଦେଇଛି ଆମ ରସାବଳି ପାଇଁ ଯେଉଁ ସାଇଜ୍ ଦରକାର। ତ ଏବେ ଗୁଳା ଗୁଡ଼ାକୁ କିଛି କରିବାର ନାହିଁ, ବାସ୍ ଗୋଟେ ଗୋଟେ ଧରିକି ଏମିତି ଚେପ୍ଟା କରିଦେବା ଯେଉଁଟାକି ଆମ ରସାବଳି ମାନେ ରସାବଳିର ସେପ୍ ଯେଉଁଟା ଏମିତି ଚେପ୍ଟା କରିକି ଛାଣିଦେବା। ସେ ରଖିଥିବା ଛୋଟ ଛୋଟ ଗୁଳାକୁ ମୁଁ ଏଇଭଳି ଭାବେ କରିଦେଇଛି ଚେପ୍ଟା ଚେପ୍ଟା, ଯେଉଁଟାକି ଆମ ଛାଣିବା ଲାଗି ପୁରା ପରଫେକ୍ଟ। ତ ଚାଲ ଛାଣିବା ଆଉ ତାପରେ ରସାବଳି ପାଇଁ ପ୍ରିପେୟାର କରିବା ରସ ବା କ୍ଷୀର। ବର୍ତ୍ତମାନ ଟାଇମ୍ ହେଉଛି ରସାବଳିର ଡୋକୁ ଛାଣିବା ଲାଗି। ମୁଁ କଢ଼େଇ ଗରମ କରି ତା'ଦେହରେ କିଛି ତେଲ ନେଇଯାଉଛି, ଆପଣ ଯେକୌଣସି ତେଲ ବି ୟୁଜ୍ କରିପାରିବେ। ତେଲ ବି ବର୍ତ୍ତମାନ ଗରମ ହେଇଗଲାଣି, ବବଲ୍ସ ବାହାରିଲାଣି, ଏବେ ଦିଦିଟା ପକାଇ ଛାଣିଦେବା। ଏଇଟା ବେଶୀ ସମୟ ଛଣା ହୁଏ ନା, ତ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆଉ କାଢ଼ିଦେବେ, ଏମିତି ହେଇଗଲାଣି ଏବେ ଆଉ କାଢ଼ିଦେବା। ଦେଖନ୍ତୁ କାଢ଼ିଲା ପରେ ଏଇଭଳି ଭାବେ କିଛି ଫୁଲିଛି, ତ ପୁରା ପ୍ଲେନ୍ ଥିଲା ଫୁଲିକିରି ଏଇଭଳି ଭାବେ କିଛି ହେଲା। ଏଇଟା ଯେତେବେଳେ ରସରେ ପଡ଼ିଯିବ ସେ ଆହୁରି ଜୋରେ ଫୁଲିଯିବ। ଦେଖନ୍ତୁ ଆମ ରସାବଳିର ଡୋ ସବୁ ଛଣା ହେଇଯାଇଛି, ତ ଏଇଟା ଯେତେବେଳେ କ୍ଷୀରରେ ପଡ଼ିଯିବ ହେଇଯିବ ରସାବଳି ପ୍ରିପେୟାର। ତ ଏହା କାମ ତ ସରିଗଲା, ଆଉ ଆ ଭିତରୁ ଯେଉଁ ଗୁଜୁରାତିର ଫ୍ଲେଭରଟା ଆସୁଛି ବିଶ୍ୱାସ କରିବେନି ଆଜ୍ଞା, ପୁରା ମନ ମହକେଇ ଦେଉଛି। ବିଶ୍ୱାସ କରିବେନି ଯେଉଁ ବାସ୍ନାଟା ଆସୁଛି ନା, ଆପଣ ଚାହିଁବେ ଏମିତି ଆଉ ଖାଇଦେବା ଲାଗି, କିନ୍ତୁ ଟିକିଏ କାଠେଇ ଯିବେ ଏଇଟା ହେଇସାରିଲା ପରେ ମାନେ ପ୍ରପର ୱେରେ ରସଗୋଳିର କ୍ଷୀରରେ ପଡ଼ିସାରିଲା ପରେ ସେ ଆହୁରି ସଫ୍ଟ ହେଇଯିବ, ଆହୁରି ମୁଲାୟମ ହେଇଯିବ, ଆହୁରି ଅଲଗା ପ୍ରକାର ଲାଗିବ। ତ ଚାଲ ରସଗୋଳିର କ୍ଷୀରଟା ପ୍ରିପେୟାର କରିବା। ବର୍ତ୍ତମାନ ରସାବଳିର ରସ ପାଇଁ ମୁଁ ଏଠି ଗୋଟେ ବାଉଲରେ କ୍ଷୀର ଗରମ କରୁଛି, ଆଉ ଏ କ୍ଷୀରରେ ହାଲକା ଟିକେ ହଳଦୀ ମିଶାଉଛି ଟିକେ ୟେଲୋଇସ୍ କଲର୍ ପାଇଁ। ଦେଖନ୍ତୁ ହାଲକା ୟେଲୋଇସ୍ କଲର୍ ଆସିଯାଇଛି, ଏବେ ଏଥିରେ ରଖିଥିବା ଇଲାଇଚି ପାଉଡ଼ର୍କୁ ଆଡ଼୍ କରିଦେବା, ତାପରେ ଏଥିରେ ରଖିଥିବା ଚିନି ପାଉଡ଼ର୍କୁ ବି ଆଡ଼୍ କରିଦେବା। ରସାବଳିରେ ନିଶା ଆସି ଏମିତି ଲାଗିଛି ପୁରା ଝାଳ ନାଳ ହେଇ ଚାଲିଛି, ପ୍ରୋସେସ୍ କାମ ଚାଲିଛି, ଆଉ ସେଇଟା ହେଇସାରିଲା ପରେ ଯେମିତି ଲାଗିବ ଆଜ୍ଞା ସବୁ ଥକାମ ଗୋଟେ ଚୁଟକିରେ ମେଣ୍ଟିଯିବ। ରସାବଳିରେ ଆଉ ଗୋଟେ ଜିନିଷ ଧ୍ୟାନ ରଖିବାର ହେଉଛି କ'ଣ ନା, ରସାବଳିଟା ଏତେ ମିଠା ହୁଏ ନା, ଏଇଟା ଟିକେ ହାଲକା ମିଠା ହେଇଥାଏ। ହାଲକା ତ ନୁହଁ ମାନେ କେମିତି କହିବି, ମାନେ ଯେଉଁ ଆମର ରସଗୋଲା ଆସେ ରସଗୋଳିଆ ବେଳେ ରସଗୋଲା ଭଳି ଏତେ ମିଠା ହେଇଥାଏ, ତା'ର ଟିକେ କମ୍ ମିଠା ହେଇଥାଏ। କ୍ଷୀର ଦେଲାଣି ଉବାଲ। ଦୋକାନରେ ଯଦି ଆପଣ ଖାଇବେ ରସାବଳି ତାହେଲେ ସେ ଦେଖିବେ ପାଣିଆ କ୍ଷୀର ଦେଉଥିବେ, କିନ୍ତୁ ଘରୋଇ ପ୍ରୋସେସ୍ରେ ଆପଣ କ'ଣ କରିବେ ନା, ଯେତିକି କ୍ଷୀର ନେଇଥିବେ ତା'ର ତିନି ଭାଗରୁ ଭାଗେ ହେବା ପର୍ଯ୍ୟନ୍ତ ତାକୁ ଗରମ କରିଥିବେ, ଫୁଟେଇ ଚାଲିଥିବେ, କ୍ଷୀରଟା ଟିକେ ଠିକ୍ ହେଇଯିବ, ସେ ଆହୁରି ମସ୍ତ ଲାଗିବ। ଯେମିତିଆ କ୍ଷୀର ଆମେ ଚାହୁଁଥିଲେ, ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ, ସେ କ୍ଷୀର ହେଇଗଲା, ଏବେ ତାକୁ ବନ୍ଦ କରିଦେବା ଗ୍ୟାସ୍କୁ, ଆଉ ଏଇ କ୍ଷୀରରେ ଆଡ଼୍ କରିଦେବା ରସାବଳି। ମାନେ ରସାବଳିର ବରାକୁ, ବରା ତ ନୁହେଁ ସେ ଯାହା ବି ହେଉ, ଏଇଟାକୁ ଗୋଟେ କଂସାକୁ କାଢ଼ିଦେବା, ୟା ଉପରେ ପକାଇଦେବା ଗରମା ଗରମ ହଳଦୀବାଲା କ୍ଷୀର। ହଳଦୀବାଲା ନୁହଁ, ମୁଁ କଲର୍ ପାଇଁ ହଳଦୀ ପକାଇଥିଲି, ଆପଣ କେଶରରେ ୟୁଜ୍ କରିବେ। ବିଶ୍ୱାସ କରିବିନି, ଆ ଭିତରୁ ଯେଉଁ ସ୍ମେଲ୍ଟା ଏବେ ଆସିଲା ନା, ୟା ଭିତରେ ଗୁଜୁରାତି ଆଉ ୟା ଭିତରେ ଗୁଜୁରାତି, କ୍ଷୀରର ଆଉ ବରାର ସେଥିରେ ମିଶିକିରି ଗୋଟେ ସ୍ମେଲ୍ ଆସୁଛି ନା, ସେଇଟା ମୁଁ ପାଟିରେ ଏକ୍ସପ୍ରେସ୍ କରିପାରିବିନି, ସେଇଟା ମୁଁ ଖାଇଲା ବେଳେ ଦେଖିବି। ଏବେ ତାକୁ କିଛି ସମୟ ରଖିଦେବା ଘୋଡ଼େଇକି, ଯେମିତି ଏ ବରାଗୁରା ସେ ରସକୁ ଅବଜର୍ଭ କରିଦେବ ଆଉ ହେଇଯିବ ରସାବଳି। ସାଙ୍ଗମାନେ ଏବେ ଆସି ଟାଇମ୍ ପହଞ୍ଚିଯାଇଛି ରସାବଳି ଖାଇବାର, ମୁଁ ଆକୁ ଘଣ୍ଟେ ହେଲା ଘୋଡ଼େଇକି ରଖିଥିଲି ତାକି ଏ ଯେଉଁ ବରାଗୁରା ଅଛି ଇଏ କ୍ଷୀରକୁ ଭଲସେ ଅବଜର୍ଭ କରିଦେବ, ଭଲସେ ବି ଅବଜର୍ଭ କରିଦେଇଛି, ବହୁତ ସଫ୍ଟ ହେଇଛି, ପୁରା ଛେନା ଭଳିଆ କଟୁଛି ଏଇ, ଆଉ କ୍ଷୀରକୁ ବି ମାନେ ଭଲସେ ଅବଜର୍ଭ କରିଦେଇଛି ବରା, ପୁରା ଛେନା ଭଳିଆ କଟୁଛି। ଏବେ ରସାବଳିକି ଗୋଟେ ବାଉଲ୍କୁ କାଢ଼ିକି ସର୍ଭ କରିବା ଆଉ ସ୍ନାପ୍ ନେବା ଥମ୍ବନେଲ୍ ପାଇଁ, ଆଉ ନିଜ ଚାଖିଆ କେମିତି ଲାଗୁଛି। ଲାଷ୍ଟ ରସାବଳି ବି ଥୁଆ ହେଇଗଲା, ଏବେ ଏଥିରେ ରସାବଳିରେ କ୍ଷୀରକୁ
ସଜେଇ ଦେବା। ଓହୋ ହୋ ହୋ, ଉପରେ ଦୁଇଟା ଇଲାଇଚ, ବାସ୍ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳି ହେଇଯାଇଛି ରେଡ଼ି। ମୁଁ ଫାଷ୍ଟ ବାଇଟ୍ ନେଉଛି ଆଉ ଜଣାଉଛି କେମିତି ହେଇଛି। ରସାବଳିର ପିସ୍ର ଟିକେ ଆଉ କ୍ଷୀରର ଅଳ୍ପ ଟିକେ। ଫ୍ଲେଭର୍ର ବ୍ଲାଷ୍ଟ ବି ଗୋଟେ ଜିନିଷ ଶୁଣିଛନ୍ତି, ମାନେ ମୁହଁ ଭିତରକୁ ପଶିଯିବ ଆଉ ଜିଭରେ ବାଜୁ ବାଜୁ ଫ୍ଲେଭର୍ର ବ୍ଲାଷ୍ଟ ହବ, ପୁରା ପୁରା ଏକ୍ଜାକ୍ଟ ସେଇଭଳିଆ ହେଇଛି। ଆଉ ଗୁଜୁରାତିରେ ଯେଉଁ ବାସ୍ନାଟା ଆସୁଛି, ମୋତେ ପର୍ସନାଲି ଗୁଜୁରାତି ବାସ୍ନାଟା ଏତେ ଖାସ୍ ଲାଗେ ନା, କିନ୍ତୁ ଏଥିରେ ପଢ଼ିଲା ପରେ ଯେଉଁ ହାଲକା ହାଲକା ସ୍ମେଲ୍ଟା ଆସୁଛି ନା ଗୁଜୁରାତିର, ଉଫ୍। ତ ମୁଁ ଏକାଟିଆ ଖାଇକି ମାନେ କହିକି କିଛି ଲାଭ ନାହିଁ, ଅନ୍ୟମାନଙ୍କୁ ଖୁଆଉଛି, ସେମାନଙ୍କୁ କେମିତି ଲାଗିଲା ତାଙ୍କୁ ମୋରି ରଖିବେ। ଖାଇଲେ ତ ମୁଁ ଏକାଟିଆ ସବୁ ଖାଇଦେବି। ଏ ଚନ୍ଦନ ଜଲ୍ଦି ଆରେ, ସରିଯିବ ନହେଲେ। ବୋମ୍ବାଷ୍ଟିକ, ଫୁଲି ଫାଣ୍ଟାଷ୍ଟିକ। ଆଉ ଗୋଟେ ପିସି ଘେ ନେଇ ସେପଟରୁ ଭାଇକି ଟିକେ ଚଖିଆ। ବବୁଲେଇ ଆରେ ଭାଇ, ତ ଏଇଠି ଗୋଟେ ଭଲ ଜିନିଷ ଅଛି ଆଙ୍କର, ଲାଗିଲା କହିବ ଖାଇସାରି। ହଁ କ'ଣ ଜିନିଷଟା, କ'ଣ କହିଲା ଜିନିଷଟା, କ'ଣ ଉଠିଲେ ମୁଁ ତ କିଛି ଜାଣି। ଗୁଜୁରାତି ଆଇ ଜଷ୍ଟ ହେଟ୍ ଇଟ୍, ମାନେ ଲାଷ୍ଟକୁ ଏଇ ଚୋପା ଯଦି ବାହାରିଗଲା ନା ଛାଡ଼, ମୁଁ ସାର୍ ସବୁବେଳେ ଏମିତି ହୁଏ, ବିରିୟାନୀ ଫିରିୟାନୀ ଯାହା ଖାଇବି ଲାଷ୍ଟକୁ ଲବଙ୍ଗ ଖାଇଦେବି, ଗୁଜୁରାତି ଖାଇଦେବି, ପୁରା ମୁହଁର ଟେଷ୍ଟ ବଡ଼ି ଖରାପ କରିଦେବ। ସେ ଯାହା ବି ହଉ, ଆଉ ଗୋଟେ ବାଇଟ୍ ନେଇ କହୁଛି। ଥରେ ଯେମିତି ମୁଁ କହିଲି ଏକ୍ଜାକ୍ଟ ସେଇଭଳି ଥରେ ବନେଇକି ଦେଖ, ଆଉ ଯଦି ଭଲ ନ ଲାଗେ ମୋତେ କମେଣ୍ଟରେ ଯାହା ଇଚ୍ଛା ଗାଳି କରିପାରିବ, ଆଉ ଯଦି ଭଲ ଲାଗେ ତ ଭଲ ଭଲ ଗାଳି କରିବ, ମାନେ ଭଲ ଭଲ କଥା କହିବ। ଥରେ ଟ୍ରାଏ କରି ଦେଖ, ଆଉ ଏଇଟା ବହୁତ ସହଜ, ବନେଇବାରେ କିଛି ଟାଇମ୍ ବି କନ୍ଜ୍ୟୁମ୍ ନାହିଁ, ଆରାମସେ ଅଧଘଣ୍ଟା ଘଣ୍ଟାରେ ହେଇଯିବ। ଇଏ ନିଜ କରି ଖାଆନ୍ତୁ, ନିଜ ପରିବାର ଲୋକମାନଙ୍କୁ ଖୁଆନ୍ତୁ, ଆଉ ଟିକେ ମିଠା ବାଣ୍ଟନ୍ତୁ। ତ ଆଜିର ଭିଡ଼ିଓରେ ଏତିକି, ମୁଁ ରହୁଛି। ଯଦି ଭିଡ଼ିଓଟା ଭଲ ଲାଗିଥାଏ ନିହାତି ଲାଇକ୍ ସେୟାର କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଜୟ ହିନ୍ଦ।